କେଉଁ ସାଧୁଛି ଦୈବ ଜୀବନ କ'ଣ ଜାଣିବା ଆଗରୁ ଅନ୍ଧକାରକୁ ଠେଲି ହୋଇଯାଇଛି ତିନି ପିଲାଙ୍କ ଭାଗ୍ୟ ଓ ଭବିଷ୍ୟତ। କେଉଁଝର ଜିଲ୍ଲା ଚମ୍ପୁଆ ବ୍ଲକ ଜାମୁଦଲକ ଗାଁରୁ ଏଭଳି ଦୁଃଖଦ ଖବର ସାମ୍ନାକୁ ଆସିଛି। ଦୁଇ ବର୍ଷ ପୂର୍ବରୁ ପ୍ରଥମେ ମା ଆରପାରିକୁ ଚାଲିଗଲେ, ନିକଟରେ ବାପା ମଧ୍ୟ ଅଜଣା ରୋଗରେ ଆଖି ବୁଝିଲେ। ଏବେ ବୃଦ୍ଧ ଅଜା ଆଈଙ୍କ ଉପରେ ତିନି ପିଲାଙ୍କ ବୋଝ, କିନ୍ତୁ ପରିଣତ ବୟସରେ ରୋଜଗାର କରିବା ପାଇଁ ଅସମର୍ଥ ଅଜା ଆଈ। କୁନି କୁନି ନାତି ନାତୁଣୀଙ୍କ ମୁହଁରେ ଦୁଇମୁଠା ଦାନା ଯୋଗାଇବା ମଧ୍ୟ ସେମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। ତାଙ୍କ ମା ଦୁଇ ବର୍ଷ ହେଲା ନାହାନ୍ତି, ଆଉ ତାଙ୍କ ବାପା ଏଇ ଆଜି ଦଶ ଦିନ ହେଉଛି ଡେଥ୍ ହୋଇଯାଇଛନ୍ତି। ମୁଁ ସେ ଛୁଆକୁ ଦେଖି ରହୁଛି, ସମ୍ଭାଳୁଛି। ଆଜି ପର୍ଯ୍ୟନ୍ତ ଛୁଆମାନଙ୍କର କିଛି ଗୋଟେ ଇନକମ୍ ନାହିଁ, ବହୁତ ଅସୁବିଧା ନେଇକରି ଚଳୁଛି। କିଛି ସାହାଯ୍ୟ ଦିଅନ୍ତେ, ଯଦି ମିଳନ୍ତା ହେଲେ କୌଣସି ମତରେ ପିଲାମାନଙ୍କୁ ମୁଁ ବଢ଼େଇ ପାରନ୍ତି, ଦୁଇ କ୍ଲାସ୍ ପାଠ ହେଲେ ପଢ଼େଇ ପାରନ୍ତି ବୋଲିକରି ଭାବୁଛି। ଆମେ ତ ନିଜେ କାମଦାମ କରିପାରିକରି ଚଳି ପାରିକେ ନାହିଁ ଘରେ, ଆଉ ଛୁଆକେ ପୋଷିବି କେମିତି? ଆଉ ସରକାର କିଛି ସାହାଯ୍ୟ ବି ହେବେ, ଆଉ ପାଠଶାଠ ପଢ଼େଇମୁ କିଛି। ଆଉ ବାପା ମା ମରିଯାଇଛନ୍ତି, ପଢ଼େଇବା ବେଶୀ ଇଚ୍ଛା, ପାଠ ପଢ଼ିକି ବଡ଼ ମଣିଷ ହେବି। ପରିଣତ ବୟସରେ ଅଜା ଆଈ ନାତୁଣୀଙ୍କ ବୋଝ ଉଠାଇବା ପାଇଁ ଅସମର୍ଥ। ବାପା ମା ଛେଉଣ୍ଡ ହେବା ପରେ ପିଲାମାନଙ୍କ ପାଠପଢ଼ାରେ ଡୋରି ବନ୍ଧା ହୋଇଛି। ପିଲାମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ପ୍ରଶାସନକୁ ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ଦୁଇ ବର୍ଷ ପୂର୍ବରୁ ତାଙ୍କର ଛୋଟ ଛୋଟ ଛୁଆ ଅଛନ୍ତି, ତା ମା ମରିଯାଇଥିଲେ, କିନ୍ତୁ ଆଜି ଆଠ ଦିନ ତଳେ ତାଙ୍କର ବାପା ମଧ୍ୟ ଚାଲିଯାଇଛନ୍ତି। ଏବେ ତିନି ଛୁଆ ଅଛନ୍ତି ଯେଉଁମାନେ କି ବେସାହାରା ହୋଇକି ପଡ଼ିଛନ୍ତି। ତାଙ୍କର ସାହାରା କହିଲେ ତାଙ୍କର ଅଜା ଜଣେ ଅଛନ୍ତି, ଆଉ ନାନା ଜଣେ ଅଛନ୍ତି, ଯେଉଁମାନେ ନିଜେ ସକ୍ଷମ ନାହାନ୍ତି ଯେ ସେମାନେ ନିଜକୁ କେୟାର ନେବେ। ତ ବହୁତ ଦୁଃଖର ବିଷୟ ଯେ ସେ ଛୁଆମାନଙ୍କର କେୟାର ନେବ କିଏ? ତେଣୁ ଆମେ ଗ୍ରାମବାସୀ ହିସାବରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସେ ଛୁଆମାନଙ୍କର କେୟାର ନିଆଯାଉ, କେଉଁଠି ଟିକେ ପାଠପଢ଼ା ବ୍ୟବସ୍ଥା କରାଯାଉ। ଗୋଟେ ଛୋଟ ଛୁଆଟିଏ ଅଛି, ତା'ର କେମିତି ଖାଇବା ପିଇବା ବ୍ୟବସ୍ଥା? କିନ୍ତୁ ଏଇସବୁ ରିକ୍ୱେଷ୍ଟ କରିକି ଆପଣଙ୍କ ପାଖରୁ ସରକାରରୁ ନିବେଦନ ରଖାଯାଉଛି ଯେ ଏସବୁ ବ୍ୟବସ୍ଥା ହେଲେ ଆମେ ଗାଁ ଲୋକ ଖୁସି ହେଇଥାନ୍ତୁ। ଜେଜେ ଆଈ ବିଲକୁଲ ଅସମର୍ଥ, ସେମାନେ ବିଲକୁଲ କିଛି କରିପାରୁନାହାନ୍ତି। ଆଉ ତିନୋଟି ପିଲା ଆମେ ଦେଖି ଦେଖି ଭଲ ଲାଗୁନି ଜମା। ଆଉ ତିନୋଟି ପିଲାଙ୍କୁ ସରକାରକୁ ନିବେଦନ ଯେ କିଛି ତାଙ୍କୁ ବ୍ୟବସ୍ଥା କରାଯାଉ, ଆଉ ନିହାତି ତାଙ୍କର ପାଠପଢ଼ା ବ୍ୟବସ୍ଥା, ଆଉ ସେ ତାଙ୍କର ଯେଉଁ ଅଜା ଆଈ ଅଛନ୍ତି ସେମାନେ ଅସମର୍ଥ, କିଛି କରିପାରୁନାହାନ୍ତି। ଆମେ ସାଇ ପଡ଼ିଶା କେତେ ଆଉ ଦେଖିବୁ? ଦେଖି ତ ସବୁଦିନ ହେବନି। ଓଡ଼ିଶା ସରକାରକୁ ମୋର ବହୁତ ବହୁତ ନିବେଦନ କି ଏଇ ପିଲା ତିନୋଟିକୁ ନିହାତି ଜଲ୍ଦି ବ୍ୟବସ୍ଥା କରନ୍ତୁ। ଆଗକୁ ତିନି ଶିଶୁଙ୍କ ସରକାରୀ ସହାୟତା ମିଳିଲେ ହୁଏତ ସେମାନଙ୍କ ଭବିଷ୍ୟତ ସୁଧୁରି ଯାଆନ୍ତା। ବେସାରା ଏବେ ତିନି ଅନାଥ ଶିଶୁ, ଦୁଇ ବର୍ଷ ହେବ ମା ଚାଲିଯାଇଥିଲେ, ଏବେ ବାପା ଚାଲିଯାଇଛନ୍ତି। ବାପାଙ୍କର ଆଜି ଦଶକ୍ରିୟା। ଏହି ଅନାଥ ଶିଶୁଙ୍କୁ ବୋଝ ପଡ଼ିଛି ଅଜା ଆଈ। ତେବେ ଗ୍ରାମବାସୀ ଏବଂ ପରିବାର ପକ୍ଷରୁ ଅନୁରୋଧ କରିଛନ୍ତି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଏହି ଅନାଥ ଶିଶୁମାନଙ୍କୁ ଥଇଥାନ କରିବା ପାଇଁ। ଚମ୍ପୁଆ ବ୍ଲକ ଜାମଦଲକ ଗାଁରୁ ସଞ୍ଜିତ କୁମାର ବାରିକ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।